ଜ୍ଞାନ, ଧନ ଆଉ ବିଶ୍ୱାସ, ଏ ତିନି ଜଣ ଯାକ ପରସ୍ପରର ନିବିଡ଼ ବନ୍ଧୁ ଥିଲେ ଏବଂ ସେମାନଙ୍କ ଭିତରେ ସ୍ନେହ, ମମତା, ପ୍ରେମ ପରିପୂର୍ଣ୍ଣ ହୋଇକି ରହିଥିଲା। କିନ୍ତୁ ସମୟକ୍ରମେ ତିନି ଜଣ ଯାକ ଅଲଗା ଅଲଗା ହେବାକୁ ଲାଗିଲେ। ସେତେବେଳେ ସେମାନେ ପରସ୍ପରକୁ ପଚାରିଲେ, କେଉଁଠି ଆମେ ଦେଖା ହେବା? ଜ୍ଞାନ କହିଲା, ମୁଁ ବିଦ୍ୟାଳୟରେ ଥିବି କିମ୍ବା ମନ୍ଦିରରେ ଥିବି। ଧନ କହିଲା, ମୁଁ ଧନୀ ଲୋକଙ୍କ ପାଖରେ ଥିବି। କିନ୍ତୁ ବିଶ୍ୱାସ ଚୁପ୍ ରହିଲା। ତେଣୁ ବିଶ୍ୱାସକୁ ସମସ୍ତେ ପଚାରିଲେ, ସେ ଦୁଇ ଜଣ, ଯେ ତୁ କାହିଁକି ଚୁପ୍ ରହିଲୁ? ନା, ମୁଁ ଥରେ ଗଲେ ଆଉ କେବେ ଫେରେନି। ବିଶ୍ୱାସ ଥରେ ତୁଟିଗଲେ ଆଉ କେବେ ଫେରିପାରେ ନାହିଁ। ତେଣୁ